ବାଲେଶ୍ୱରରେ ଭୋଟ ପାଇଁ ଟଙ୍କା ବଣ୍ଟା। ମୟୂରଭଞ୍ଜର ମହିଳା ବାଲେଶ୍ୱରରେ ବାଣ୍ଟୁଥିଲେ ଟଙ୍କା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୁରୁଣା ବାଲେଶ୍ୱର ଏକ ନମ୍ବର ୱାର୍ଡରୁ। କୁହାଯାଉଛି ଆଦିବାସୀ ସାହିରେ ଚାଲିଥିଲା ଭୋଟ କିଣା, କିଛି ସମର୍ଥକଙ୍କ ସହ ମହିଳା ଜଣକ ଟଙ୍କା ବାଣ୍ଟିବାକୁ ଆସିଥିବା କୁହାଯାଉଛି। ବିହାର ଭିତରେ କିଛି ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ମହିଳା। ଠିକ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା, ନାଇଁ ପରଦିନ ଆସିଲେ ଚଳିବ, କିନ୍ତୁ ଆଜ୍ଞା ଆଜି ଯୋଉ ନିର୍ବାଚନ ଟାଇମରେ ବହୁତ ଟାଇମରେ ସାର ଆହୁରି ତିନି ଚାରି ଜଣ ଆସିଥିଲେ, ଚାରି ଜଣ ତ ଗାଡି କାହିଁକି ଛାଡି ଗଲେ, ଆପଣଙ୍କ ବାଇକ୍ କାହିଁକି ଛାଡି ଗଲେ, ଆପଣ ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିଛନ୍ତି ଏହା ଅଭିଯୋଗ ହେଇଛି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି, ବାଲେଶ୍ୱରରେ ବିଜୟୀ ପାଇଁ ବିଜେଡିର ଟଙ୍କା ଫର୍ମୁଲା, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଆଉ ମହିଳାଙ୍କର ସନ୍ଦେହଜନକ ଉତ୍ତର ଏହି କଥାକୁ ଆହୁରି ପ୍ରମାଣିତ କରୁଛି। ଠିକ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା, ନାଇଁ ପରଦିନ ଆସିଲେ ଚଳିବ, କିନ୍ତୁ ଆଜ୍ଞା ଆଜି ଯୋଉ ନିର୍ବାଚନ ଟାଇମରେ ବହୁତ ଟାଇମରେ ସାର ଆହୁରି ତିନି ଚାରି ଜଣ ଆସିଥିଲେ, ଚାରି ଜଣ ତ ଗାଡି କାହିଁକି ଛାଡି ଗଲେ, ଆପଣଙ୍କ ବାଇକ୍ କାହିଁକି ଛାଡି ଗଲେ, ଆପଣ ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିଛନ୍ତି ଏହା ଅଭିଯୋଗ ହେଇଛି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି, ଆପଣ ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସୁଛନ୍ତି। ବୁଥ ପାଖରେ ନିର୍ବାଚନ ଦିନ ମହିଳାଙ୍କର କଣ କାମ ଥିଲା, ସେ ସତରେ ତାଙ୍କ ଭଉଣୀ ଘରକୁ ଆସିଥିଲେ ନା ଟଙ୍କା ବାଣ୍ଟିବାକୁ ଆସିଥିଲେ? ଯଦି ଲୋକଙ୍କର ଅଭିଯୋଗ ସତ ତାହେଲେ ଏହା ନିହାତି ସାଂଘାତିକ କଥା, ଯାହାକି ନିରପେକ୍ଷ ନିର୍ବାଚନ ଓ ଶାସକ ଦଳର ସ୍ୱଚ୍ଛ ନିର୍ବାଚନ ଦାବି ଉପରେ ପ୍ରଶ୍ନ ଉଠାଇଛି। 112A ବୁଥ ଏଠାରେ କିଛି ସକାଳୁ ସକାଳୁ କିଛି ଶାସକ ଦଳର ତୁଙ୍ଗ ନେତା ଯେଉଁମାନଙ୍କ ଘର ମୟୂରଭଞ୍ଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବି ନୁହେଁ, ସେମାନେ ସକାଳୁ ଆସି ଏଠାରେ ଟଙ୍କା ବାଣ୍ଟୁଥିବାର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ମୁଁ ଖବର ପାଇଲି ମୁଁ ତୁରନ୍ତ ଆସି ସେମାନଙ୍କୁ ବିରୋଧ କଲି, ବିରୋଧ କରିବା ସହିତ ମୋତେ ଦେଖିକି ସେମାନଙ୍କର 4-5 ଜଣ ପିଲା ବାଇକ୍ ଛାଡ଼ି ଦୌଡ଼ି ପଳାଇଲେ ଆଉ କିଛି ବାଇକ୍ ସହ ବି ପଳାଇଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ଯେଉଁ ମ୍ୟାଡ଼ାମ ଆପଣଙ୍କ ଭିଜୁଆଲରେ ଆସୁଥିବ ଦେଖିବେ, ସେ ମ୍ୟାଡ଼ାମ ଆଉ ସେ ସାର୍ ଯିଏ ଆସିଥିଲେ ସେମାନଙ୍କୁ ଆମେ ଆମ ପିଲା ଅଟକ ରଖିଲେ, ଆମ ଗ୍ରାମବାସୀମାନେ ଅଟକ ରଖିଲେ, ଅଟକ ରଖି ବର୍ତ୍ତମାନ ଟାଉନ ଥାନା IIC ଏବଂ ନୋଡାଲ ଅଫିସରଙ୍କୁ କଲ୍ କରି ତାଙ୍କୁ ଡକାଇ ତାଙ୍କୁ ହ୍ୟାଣ୍ଡ ଓଭର କରେଇଲୁ। ଆମେ ବାସ୍ ଜାଣିବା ପାଇଁ ଚାହୁଁଛୁ ଶାସକ ଦଳ ଗୋଟେ 28 ବର୍ଷର ପିଲା 28 ବର୍ଷର ପିଲାକୁ ହରେଇବା ପାଇଁ ନାକେ ଦମ ହେଇଗଲାଣି, ଶାଢ଼ୀ ବାଣ୍ଟିଛି, ଟଙ୍କା ବାଣ୍ଟିଛି, ତଥାପି ମନ ପୁରିଲାଣି, ଗୀତା ଧରି ଶପଥ କରୁଛୁ, ଶପଥ କରେଇ କୁହ ଆପଣମାନେ ଭୋଟ ଦେବେ ଛି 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 ସରକାର। ଯୋଉଠି ଜଣାପଡ଼ୁଛି ସେମିତି ସ୍ପେସିଫିକ ବୁଥ ନମ୍ବର ତ ମୋର ମନେ ନାହିଁ, କିନ୍ତୁ ଯୋଉଠି କମ୍ପ୍ଲେନ୍ ଆସୁଛି ଆମର ସେଠି ପୋଲିସ ପ୍ରମ୍ପ୍ଟ ଆକ୍ସନ ନେଉଛି, ଯିଏ ବି କିଛି ଭୋଟର ମାନଙ୍କୁ ପ୍ରଲୋଭିତ କରିବା ପାଇଁ କିଛି ବି ଚେଷ୍ଟା କରୁଛି ତ ତା ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟ ନେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ ନେଇ ଦେଖାଯାଇଥିଲା ଉତ୍ତେଜନା, ପୋଲିସ ବି ପହଞ୍ଚି ମହିଳାଙ୍କୁ ସଦର ଥାନାରେ ଅଟକ ରଖି ପଚରା ଉଚରା କରୁଛି। ବାଲେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।